हेलो फ्रेंड्स, जय जगन्नाथ। गुड मॉर्निंग, जुहार। केन्ता अच समस्ते? बहुत दिन बाद मुझे ब्लॉग डालू। यहाँ आम जीत पूरी रथ देखी आसने एत पूरा देखवार बुलवार थी व्यस्त थी कि 4-5 दिन मुझे ब्लॉग डाली ही नहीं पारे। सब भिड करेंगे आपण मानक सबू अपलोड करमी आ सब आपण मन सेयर करमी जितकी जगह जीतलू जहाँ जहाँ देखलू जितकी ही पड़े भिड करे मुझे तो आपण मानक मुझ 4-5 दिन ब्लॉग दे नाई पारि तो गैप रही गला तो से सरी तो आज वीडियो आवा कंटिन्यू करमी सब वीडियो के सब मुझे जितकी देखली जानली सब शेयर करमी। तो यहाँ 2 दिन आग नुहे काम तो पूरा हो गला ना बोले चून टा मारिदेसी तारपर मोर तैयारी चलवा कहली मुझे चून मारिदेली बोले मुझे आगर कि नहीं तैयारी करवा लगे भी ब्लॉग डाली ना पारि 2 जन रागुनु बोले वीडियो भी ना करती जितकी हिता टी करके रखी थी तेरे चून मारी मारी रंधाभड़ा भी चलूला तो जेनटा इजी रेसीपी आ कि से जिनिस मैंने करी रंधाभड़ा करम करली बोले आलू भजा आउ दही बैगन करी मुईटा यहाँ मैंने घाके तुम शाग है कि नहीं बोले भात डाल तो बस कि आराम से घसी हसी तरह आलू भाजदेली बैगन टी भाजदेली और दही बैगन टी करदेली तो ये खाई देमा कहलु खटा तुन टेगले आराम से खोई आसी जिन तो ये वीडियो करी सीधा आर दिन वीडियो समस्ते आसबार अच्छे तो चलो कंटिन्यू कर आटा निमा मेघा दुई लोक आसल न सफे जिमु किनिटा आटा स्नेहा भी आज आसीगलान आ मेघा ये खाना बनाऊे इे आम बेग मैंने सब पैकिंग हो गलान देखामी मुझे आपण मानक आरापा कौन सुनारूपा किसी पिन्हकर जीवन बहुत भीड़ भाड़ जगह है कौन बोले सुनारूपा सब रखी देसुँ सुनारूपा एंत जगह को पिन्हकर जीवन नुह कहले बोले हेती सब कान बेकट सब दे रेडीमेड आनमू आ पैकिंग मोर बैग मैंने 3टा बैग पैकिंग कर 5 मिनट लगा स्नेहा आनचे ताकटा आईचे मो दा बो कल के आसबे मो माँ बाबी कल के आसबे देडा मेघा कान रानी देख भेड़ी आलू प्याज दे भजा करेडी कल 6:30 आड़ के बाहर 7 बजे बस अच्छे देख पानी फुना बस मटर सुविधा करके जीव ना बस चलती बस से पलामु चलो लड़ा भाड़ी करूँ आटे मुर्दार झी आसी से मुर्दार शाली के पिठा खुआ कर बोले से बाटे बैग बुगा धरिकी ताके बटे देचन बोले सी आईसी आउ बहुत बड़ बड़ बैग मैंने जिस बैग ते आनी ना बोले मुर्दार बहू आउ नैनी छुआटे आसबे बैग बुगा धरिकी बोले बड़खा बैग के धरिकी स्नेहा आसी जाइए तनि मामे गा भी आसीगले मोर माँ बाप भी आसीबे फिर दा बहू भी आसीबे आउ कल संध्या 7 बजे आम बाहरी जिमु तुम्हें यहाँ किन किन कैंकड़ा धरबारे गिना चामच चुमसा जोड़े कहीं बहरा थी आउ सब बहरे रखीचे हेले जुगराबार के पासी देलु बोले आम यहाँ पूरी नु आसिक सब भिडटा अपलोड करे कि लेट हो गलान भिड अपलोड करवार के तो आगु भी देख सब जिन मत चुन चुना लगवार आरपर कि सब तैयारी करवार बेलके आगुन भी वीडियो अपलोड कर ना पार्टी हे दिनटा हे दिन दे भावुँली ना हो पार्ला तैयारी करवार लगी आरपर यहाँ मेघा आसले तो काम कर लगसी कह मेघा आला कि रंधा बढ़ा तार देख लगला बोले मैं यहाँ बाकी तैयारी करी जिते सज करते कि जे किसी ना किसी गोटे पास ही जासी आ छुआ पिला देते बोले के खजा जीछ बोले सब कथबार्ता हेल्ल जितकी दिन रहमा इतक सार न धर आगे गोटे एक्सट्रा धरी था कहीं पैन कानी दे इन पैन बर्षु तो आम गलु बोले आन भी छाड़देला पैन सेन भी आम गलु कि पूरा जेन खरा जी कहनी खरा मस बाकी आम भावुँ एंता पैन पैन कर बढ़िया देखी ताकि आ बेस बर्षा बोले भी देखी ना भावुँ कह बोले कम कम बर्षुआ बोले तो चलवा कहूँ के बारे पैन बर्षा स्टार्ट होगी कही भावुँ बाकी पूरा खरा मस बाकी लगुला जेन तप्ती जी कहनी निमामे घासना रद घिचली चपल हजली जेन कष्ट जी कहनी सांगे सांगे चपल घिनारे कहली नाई घिनली आम गले घरे घिनमु न गाँ थी कहली आज जेन तप्ती जी आसी नहीं पार्थे स्टेशन थी चली नहीं पार्ली महान कष्ट क्या करब चपल के रद खींच पकाली आज जेन भिड़ जी कहनी छुआ मैंने रद खींच पकाली बाकी आम तो डरलु कहीं कह छुआ धरिकी ना हो माही की धरिकी काण रद खींचब जेन पेलाऊ जे जीवन जीवा मैंने निमा मेघा कहली जहाँ हेबा लेकिन आईसु आम रद खींचमु दुहे माँ आमको खोजब नहीं तुम्हें आम जीमु न से लज निके कहली आ से दुहक एकला पलाली रद खींचली आसली मोर दा भी रद खींचला बाकी आम मैंने जहाँ थी कि रद खींचनी प्रभुर दया ना कैंसीटा ही ना पारे
ଆଉ 13 ଲକ୍ଷ ଲୋକ ଭିତରେ ଆମେ 10 ଲୋକ ଥିଲୁ ସେଠୁ 13 ଲକ୍ଷ ଥିରେ ଗିନ୍ତିଥୁ ବହୁତ ଭିଡ଼ ଆନେ ଏତିକି ଲୋକ ତ କେବେ ନା ଦେଖିଥିଲି ମୋର ମା ଆଗୁନୁ କହୁଥିଲା ଯେ ମହାଭାରତ ଯୁଦ୍ଧ ନା ଦେଖିକିନି ପୁରୀର ଦେଖିଲେ ଏତିକି ଲୋକ ଦେଖି ପକାବା ବୋଲିକିରି କହେ ଆଉ ବହୁତ ତାର ଇଚ୍ଛା ଥିଲା ରଥଯାତ୍ରା ଦେଖବାର ବାକି ଆମେ ପହିଲା ରଥକେ ନା ଯାଇ ବାହୁଡ଼ା ଯାତ୍ରାକେ ଦେଖିଗଲୁ ରଥ ମାନେ ରଥ ଆଉ ପହିଲାକେ ଆମେ ଛୁଆ ଧରିକିରି ହିମ୍ମତ ନା କଲୁ ଆଉ ଟିକେଟ୍ ମିଳିବାଟା ବି ମୁସ୍କିଲ ଲଜ୍ ମିଳିବାଟା ବି ମୁସ୍କିଲ ତ ମୁର୍ଦା 3-4 ମାସର ଆଗୁନୁ କରିଥିଲା ସବୁ ଆଉ ମୁର୍ଦା ସବୁ ହିମ୍ମତ କଲା ବୋଲିକି ସବୁ ବାହାରିଲୁ କହ ନାଇଁ ତ ତାର ବାପା ଆମର ଏତିକି ହିମ୍ମତ ନା କରନ୍ ତଥାପି ମୁର୍ଦା 4 ମାସର ଆଗୁନୁ କରିଥିଲା ବୋଲିକିରି ମିଳିଲା ଆଗର ବର୍ଷ ବି ବାହାରିଥିଲୁ ନା ହେଇପାରିଲା ଏ ବର୍ଷ ହେଇପାରିଲା ବାହୁଡ଼ା ଯାତ୍ରା ଦେଖିଲୁ ରଥ ଦେଖ୍ବାଟା ବି ଜୀବନ ଧନ୍ୟ ଏ ଯେତିକି ଲୋକ ଦେଖବ ଯେତିକି ଭିଡ଼ ଯେ ସେନ ଦର୍ଶନ କରବାରଟା ତ ଚାଲୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ କରୁ ବେଶୀ କଥାବାର୍ତ୍ତା ହେଲେ ବି ଭଲ ନାଇଁ ତ ଚନା ଆଳୁ ଟିକେ ଭାଜିଲୁ ମେଘା ଭେଣି ଆଳୁ ପିଆଜ କରିଥିଲା ଫେର ଚନା ଉଇଲ୍ ଭାଜିଲୁ ମାଇକି ବଢ଼ିଆ ଲାଗୁଛି ଚନା ଉଇଲ୍ଟା ବୋଲେ ତାରପରେ ଏଇଟା ଆମେ ଖାଇଦେଲୁ ତାର ବାପା ତ ବୁକିଂ ହେଇଥିଲେ ଆମର 5 ଲୋକର ଖାନାପିନା ହେଇଗଲା ତ ଏଇଟା ଖାନାପିନା ହେଇକିରି ଆମେ କଥାବାର୍ତ୍ତା ହେଉଥିଲୁ କାଲିକେ ସବୁ ଆସିବେ ବୋଲେ ସୁନା ଘଣ୍ଟା ଖାନାପିନା ଆଉ କାଲିର ସେ ବାଟର ଖାନାପିନା ବନାବୁ ବୋଲେ ଲେଟ୍ ହେବା ବୋଲେ ହେଥିଲି ଖାଇପି ଦେଉ ବୋଲେ ବୋଲେ ତ କିଛି ଧନ୍ଦାପଟା ନାହିଁ ତ ସବୁ ତିଆରି କରିପକଉ କାଲିକେ ତିଆରି ବାକି ନା ଥିବାର କଥା କହିଲି କଣ୍ଟିନ୍ୟୁ କରମା ଚାଲୁନ୍ ମୁଁ ଟିକେ ରିଫ୍ରେସ୍ ହେଇଗଲିନ ଫାଷ୍ଟ ବଣ୍ଡା ଯାତ୍ରା ତିରୁପତି କିତାବ ଠିକ୍ କରିଦେଇଛି ତାପରେ ଆଜି ତ ସବୁ ଖଞ୍ଜା କରାହେବା ଯିବାର ଲାଗି ଆଉ ରଥଯାତ୍ରା ଦେଖିଗଲେ କେନ୍ଦା ଦେଖିଲୁ କେନ୍ କେନ୍ ଆଡ଼େ ବୁଲ୍ଲୁ ସବୁ ଦେଖାମି ତ ଚାଲୁନ୍ ଫଟାଫଟ କାମ କରସି ଆଜି ମୋର ମା ବାପା ବି ଆଇବେ ବୋହୁଦା ବି ଆଇବେ ଆଉ ଯାହା ରେଡ଼ି କରବାରଟା କପଡ଼ା ତା ଭରିଭୁରା ସେଟ୍ ଶୁନ ବାକି ଖାନାପିନା ଧରି ବ୍ୟବସ୍ଥା କରିକି ଧରା ଲାଗ୍ବା ଆଜିକା କାନ ଛୁଆ ପିଲା ଧରିକିରି ହୃଦୟ ଯିବ ବୋଲି ରଥ ଦିନେ ମିଳିବା ନା ମିଳିବା ସେନ କାହାଟା ଖାନାପିନା ମିଳିଲେ ଘରୁ ଟିକେ ବ୍ୟବସ୍ଥା କରିକି ଦେଇଥିବୁ ଏମିତି ତ ବାହାରେ ସବୁ କିଛି ମିଳୁଛି ବାକି ସବୁବେଳେ ବାହାର ଖାନା ଭଲ ନାହିଁ ଘରଟା ବି ଟିକେ ଟିକେ ଧରିଥିଲେ ଭଲ ଆଉ ତାର ପାଖରେ କହୁଥିଲି ସବୁ ମିଳିବା ଛାଡ଼ କହୁଥିଲି ବୋଲେ ଏ ଲୋକ କେନ ଆଡ଼ଜଷ୍ଟ କରି ପକାବ ନା ମିଳିଲେ କି ସୁବିଧା ଅସୁବିଧା ଥିବି ଆଉ ଛୁଆମାନେ ତ ନା କରନି ତାଙ୍କ ଲାଗି ସଜ କରିବାକୁ ଲାଗ୍ବା ତ ଏଇଟା ସକାଳର କବାର କମ ମୋର ଟିକେ ବାକି ରହିଯାଇଥିଲା ତ ଏଇଟା ମଜା ଘଷା ଟିକେ କରିଦେମି ଆଉ ତାରପରେ ବାସି କବାର କରିସାରିଲେ କିନି ତାର ସଜବଜ କରି ବସିବି ସମସ୍ତେ ଆଇବେ ରନ୍ଧାବଢ଼ା ବି ହେବା ଆଉ ତାରପରେ ମୋର ମା ଘରେ ବି ଅଲଗ ସେ ଖାନା ବେଗଟି ଆଣିବି ଦାଆ ଘରେ ବି ଅଲଗ ସେ ଖାନା ବେଗଟି ଆଣିବି ମୁଁ ଫେର ଅଲଗ ବୋଲେ 3ଟା ଖାନା ବେଗ ନା ଧରୁ ବଡ଼ ବଡ଼ ବେଗ ଥିଲି ଗୋଟେ ଥି ୟା ତ 2ଟା ଥି ଆଡ଼ଜଷ୍ଟ କରମୁ ବୋଲେ ସେମାନେ ଆସିଲେ ଯାକର ସବୁଟା ଦେଖିକିରି କରାହେବା ଆଉ ଏଇଟା 26 ତାରିଖ ଦିନ ମାହିର ଫାଷ୍ଟ ସ୍କୁଲ ଥିଲା କିନି ଖୋଲିଲା ବୋଲେ ମାହିକି ପଠେଇଦେଲୁ ସ୍କୁଲ ତାରପରେ ଆମେ ଇଆଡ଼େ ବାହାରୁଥିମା ଆଉ ଆସିଲେ ଫେର ତାହାକେ ବି ସଜ କର୍ମା କହିଲୁ ଆଉ ତାହେଲେ ଚୁଡ଼ା ଉପମା ଟିକେ କରିଦେଲି ଆଉ ଅଲଗଟା ଟିଫିନ୍ ଲାଗି ନାଇଁ କରି ହେଇଟା ଖୋଇକିରି ହେଇଟା ଭରିଦେମି କହିଲି ଆଉ ମୋତେ ସବୁବେଳେ ଲାଗୁଛି ଏଇଟା ଫାଷ୍ଟ ଥର ଟ୍ରେନ୍ ଥି ଏନ୍ତା ସଫର କରୁଛୁ ଆମେ ବାକି ନହେଲେ 2-4 ଘଣ୍ଟାର ବାଟ ଖାଲି ଜାନା ଆନା କରୁଥିଲୁ ଟିକେ ରାୟପୁର କି ବିଳାସପୁର ଖାଲି ଯାଇଛୁ ଟ୍ରେନ୍ ଥି ଆମେ ଆଉ କାହିଁ ଦୂରିଆ ନାଇଁ ଯାଇଥାଏ ତ ପହିଲା ଥର ଏଇଟା ଟ୍ରେନ୍ ଥି ଯାହା ହେଉଛି ଦୂରିଆକେ ଆଉ ବାକି ଆଗରୁ ଥର ପୁରୀ ଯାଇଥିଲୁ ଯେ ଆମେ ବସି ଯାଇଥିଲୁ କିନି ପହିଲା କିରି ଏଇଟା ଲମ୍ବା ରାସ୍ତା ଟ୍ରେନ୍ ଥି ଯାଉଛୁ କିନି ବୋଲେ କାଁ କାଣା ଧର୍ମି ସିନା ନା କମ୍ବା ମୋର କିଛିଟା ବାକି ଲାଗୁଥିଲା ଫାଷ୍ଟ ସ୍କୁଲ୍ରେ ଆମର 26 ତାରିଖ ସ୍କୁଲ୍ ଖୋଲିବା କହିଥିଲେ ତ ମାହି ହେଇଗଲା ନ ରେଦି ଯେଉଁ ମାହିକି ସ୍କୁଲ୍ ବଟାମି ମାହି ସ୍କୁଲ୍ ଥୁ ଆଇଲେ ଫେର୍ ତିଆରି କରିବି ତାର ବି ଚୁଡ଼ା ଉପମା ହେଇଗଲା ଟିକେ ଖାଇବା ଆଉ ଟିଫିନ୍ ଥି ନେବା ଚୁଡ଼ା ଖାଇବ ମାହି ଏଇଟା ନିମା ମେଘା ଯେନ୍ ବ୍ୟାଗ୍ ପ୍ୟାକିଂ କରିକିରି ଆଣିଥିଲେ ତାଙ୍କର ସେନୁ ସେଟା କିନ ଟିକେ ଟିକେ ଆଡ଼ଜଷ୍ଟ କରିକିରି ଆଉ କାଙ୍କଡ଼ା ଗୁଡ଼ା ଦୁଲେଖା ଭରି ପକାଲି ଆଉ କହିଲି ମା ଆମେ 5 ଲୋକର 5ଟା ବ୍ୟାଗ୍ ଧରମା ବୋଲେ ମୁସ୍କିଲ ହେବା ବୋଲେ ଯୁଡ଼େ ତି ଆଡ଼ଜଷ୍ଟ କରୁଁ ଆଉ ଗୋଟେ ତି ଖାନା ତ 3ଟା ନ ହେବ ଆମର ବ୍ୟାଗ୍ଟା ତ ମାମୁଁ ମାଇଟା ହେବା ଯୁଡ଼େ 3ଟା ଫେର୍ ଦାଦାଟା ମାମାଟା ହେବା ଯୁଡ଼େ ହେନ୍ତା କରିକିରି କିନି ସବୁ ହେଇଗଲା ଛୋଟ ଛାଟିକିରି 10ଟା ବ୍ୟାଗ୍ କହନି ଯେନ୍ ଦଶା ଯେ ବ୍ୟାଗ୍ ତ ନାଇଁ ଧରିଲେ ନାଇଁ ଭାଜ ଏଇଟା ମୋର ମା ବାପା ବି ଆସିଗଲେ ଆମର ରନ୍ଧାବଢ଼ା ହେଇଗଲା ଆଉ ଖାନା ଚାଲୁଥିଲା ତ କେତେ ବାସନ ବର୍ତ୍ତନ ଫେର୍ ଗଦେଇ ହେବା କହିଲୁ ଖଲିଦନା ଆଣିଲୁ ଖଲିଦନା ତି ଖାଇକିରି ପିକି ଦେଉ ଫେର୍ ତାର ଆମର ସେ ନେଇକିରି ଯିବା ରୁଟି ତରକାରୀର ସଜ କର୍ମା କହିଲୁ ଆଉ ଘା କହୁଛନ୍ ମଟରେ ଯିମା ଘା କହୁଛନ୍ ବସେଇ ଯିମା ଏନ୍ତା ହେଇ ସଠିକ୍ ନାଇଁ ହେଇପାରୁଥାଏ ବୋଲେ ଖାନାଉନା ତିଆରି ବି ହେଇଗଲା ଏଇଟା ଖାନାଉନା ଆମର ଚଲଲା ବି ଆଉ ତାରପରେ ଆମେ କିନି ମୁଇଁ ଚନା ବତୁରିଛେ ବହୁତ ସାରା ଚନା ଆଳୁର ଶୁଖା ତୁନ୍ କରିଦେମା ଆଉ ରୁଟି କରିଦେମା କହୁଛୁଁ କିଏ ଶୁଖା ରୁଟି ଖାଇବା କିଏ ପରଠା ଖାଇବା ଏନ୍ତା ହିସାବ କର୍ମା ପୁଡ଼ି ପସନ୍ଦ ନା କରନ୍ ସବୁ ତେଲ ତେଲ ଲାଗିନି ଆଉ ଭିଡ଼ିଓ ବହୁତ ଟିକେ ବଡ଼ଖା ହେଇଯିବା କହିକିରି ମୁଇଁ ରନ୍ଧା ଭିଡ଼ିଓ ଏଡ଼୍ ନା କରି ଆଉ ବହୁତ ଦିନର ଭିଡ଼ିଓ ରହିଯାଇଥିଲା ନ କିନି ମୋର ହେଥିଲି ମେନ୍ ମେନ୍ ପଏଣ୍ଟ ଟିକେ ଟିକେ କରିକିରି କିନି ଦେଇଦେଉଛେ ଏଇଟା ମାହି ଜଲ୍ଦି ଜଲ୍ଦି ନା ଖାଉଥାଇ ବୋଲେ ଏନ୍ତା କହୁଥିଲି ଥିବା ମାହି ଥିବା ନା ତିଆରି ହେବାର କହୁଥିଲି ତାହାକେ ଏଇଟା ଖାଇ ପିଇ ସାରିଲୁ ଆଉ ତାପରେ ଏଇଟା ରୁଟି ତରକାରୀର ସଜ କରୁଥିଲୁ ମୋର ବହୁତ ଆ ବି ଆସିଗଲି ମୋର ବହୁତ ଏଇଟା ଅଟା ଚିଟ୍ କରୁଥିଲି
ଆଇଟା ବାଜି ଯାଇଥିଲାନ ଚେୟାର ଆଉ ଏଇଟା କରିକି କୁରା ସାରମୁ ରୁଟି ତରକାରୀ ତାପରେ ଆମେ ରେଡ଼ି ନ ହେମୁ ଆମର ବସ୍ ଅଛି 7 ବଜେ ତ 6:30 ପହଞ୍ଚି ଯିବାରେ ବସ୍ ଷ୍ଟାଣ୍ଡକେ ତ ଚାଲୁନ ରେଡ଼ି ହେଇକିରି ବାହାରୁ तो आम एटा बाहर गलो समस्ते 6:30 बजे नु देखो हाय करो बाय करो साय करो ଏଇଟା ବସ୍ ଷ୍ଟାଣ୍ଡ ଉତରିକି ଫେର ଅଟୋଟେ କଲୁ ଆମେ ଗଲୁ ରେଲୱେ ଷ୍ଟେସନ ତ ସେନ ଠିକ ଆମକୁ ପହଞ୍ଚବାରକେ 9:30 ବଜେ ଥିଲାନୁ ଆଉ ଆମର ଟ୍ରେନ ଥିଲା 11:30 ବଜେ ଲେଟ୍ ଆସିଲା 2 ବଜେ ତ ଏଇଟା ବରଗଡ଼ ରୋଡ଼ ଆସି ଆଇଲୁ ଆମେ ଷ୍ଟେସନ ଆଉ ତାପରେ ଆମେ ଏନୁ ଖାନାବନା ଖାଇକିରି ଶୋଇଥିମୁ ଆଉ ଟ୍ରେନ ଆଇଲା ଫେର ଜିମା ତ ରାତିର ଭିଡ଼ିଓ କେମିତି ଅନା ଅନା ଦିଶିଲା ଷ୍ଟେସନର ଭିଡ଼ିଓ ତ ଏଇଟା ପ୍ୟାନ୍ ପ୍ୟାନ୍ କରୁଥିଲା ଗଲୁ ଦିନେ ଆମେ ଭାବୁଥିଲୁ ଏନ୍ତା ବର୍ଷିବା ବୋଲେ କିନା ଦେଖି ହେବା କହୁଥିଲୁ ବାକି ଦେଖିଲା ବେଳେ ଖରା ତଡ଼କାଲା ଭଗବାନ କେତେଟି ପ୍ୟାନ୍ ବର୍ଷିଲା ଆଉ ଷ୍ଟେସନ ବଢ଼ିଆ ଥିଲା ପୁରା ପୁରୀ ନାଥି ମସ୍ତ ସଫା ସୁତୁରା ଥିଲା ଗୋଟେ ଜାଗାନ ବସିକି ସମସ୍ତେ ବସିକି ଖାନା ଉନା ରୁଟି ସବ୍ଜିଟା ଖାଇଲୁ ଆଉ 11:30 ଟ୍ରେନ୍ଟା 2 ବଜେ ହେଲା ଏଇଟା 2 ବଜେ ଉଠିକିରି ଆମେ ଟ୍ରେନ୍ ଥି ଚଢ଼ବାଲି ସବୁ ଠିଆ ହେଇଥିଲୁ ଆଉ ଏଇଟା ସିଧା ଶୋଇକିରି ଉଠବାରକେ ତାଲଚେର ହେଇଥିଲା ନ ଖାଲି ତାଲଗଛ ହେଇନ ତାଲଚେର ବେଳେ ତାଲଗଛ ଖାଲି ତାଲଗଛ ଦିଶିଥାଏ ନଜର ଫେର ଆଉ ଘାଏ ଅଟକାଲା ବି ସେନ ଏଇଟା ଘାଏ ଅଟକିଲୁ ଇଆଡ଼ ସିଆଡ଼ ହେଲେ ବି ସମସ୍ତେ ଅଟକି ଅଟକି ନେଲା କିନି ବୋଲେ ଆମକୁ 9:30 ବଜେ ସକାଳରେ ପହଞ୍ଚିବାଟା ଏ 11:30 ବଜେ ନୁ ବସିକିରି ଆମେ 9:30 ବଜେ ପହଞ୍ଚିଥିତୁ ବୋଲେ ସେଇଟା ଆମେ କିନି 2 ବଜେ ବସିଲୁଟା 1 ବଜେ ପହଞ୍ଚାଲା ପୁରୀକେ ତାଙ୍କ ଘରକେ ଯିବାରକେ ଆମକୁ 3:30 ହେଇଗଲାନ ଫେର ଅଟୋ ଫଟୋ କରିକିରି ସେ ପଣ୍ଡାଲ ଯିବାରକେ ସେଇଟା ଆମେ ଚାହା ନାସ୍ତା କରିକି ଫେର ଘାଏ ଉପରକେ ଚଢ଼ି ଯାଇଥିଲୁ ନ 1 ବଜେ ଯାକର ଚାହା ନାସ୍ତା କରିଦେବ କି ବସ୍ରେ ଝୁମରା ଝୁମରା ଲାଗ୍ସି କିନି ବୋଲେ ଉପରକେ ଚଢ଼ିକିରି ମୋର ମା ଆମେ ଫେର ଘାଏ ଘାଏ ଡଲଗିଥିଲୁ କେତେ ଭିଡ଼ ଥିଲେ ସବୁ ପୁରୀବାଲା ପାସେଞ୍ଜର ଥିଲେ ଯାହା ଥିଲେ ଏଇଟା ଦୁର୍ଗ ଟୁ ପୁରୀ ଏକ୍ସପ୍ରେସ୍ ଥିଲା କିନି ତ ଚାଲୁନ୍ ଭିଡ଼ିଓକେ ମୁଇଁ ଏଣ୍ଡ କରସି ପୁରୀ ପହଞ୍ଚିକିରି ଆମେ କାଣା କାଣା କଲୁ କେନ୍ତା ରଥଯାତ୍ରା ଦେଖିଲୁ ସବୁ ଆପଣମାନଙ୍କୁ ଅପଡ଼େଟ୍ ଦେମି ତ ରହିଲି ଭିଡ଼ିଓ ପସନ୍ଦ ଆଣିବା ଲାଇକ୍ ସେୟାର କମେଣ୍ଟ କରିବେ ଯେନ୍ମାନେ ଆମର ଚ୍ୟାନେଲ ନୂଆ ସବସ୍କ୍ରାଇବ୍ କରିନେବେ ଅଲ୍ର ବେଲ୍ ଆଇକନ୍କେ ପ୍ରେସ୍ କରିବେ ଯେଉଁଥିରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା ତ ନେକ୍ସଟ ଭିଡ଼ିଓ ହେବା ପୁରୀ ରଥଯାତ୍ରାର ତ ରହିଲି ଜୟ ଜଗନ୍ନାଥ